खुशी निश्चित भाव तो खुशी सर এইটা হচ্ছে এই খুশিটা হচ্ছে বস্তা বালিয়াপলা জনসাধারণଙ୍କର আশীর্বাদর খুশি দীর্ঘ 27 ছাত্র জীবন 27 বর্ষ ধরি লোকর সেবার মানসিকতা নেই মু রাজনীতি জীবন আরম্ভ করি আজ যেত এই পাহাচরে পৌঁছি বস্তা বালিয়াপা লোকর আশীর্বাদ মতো পাহাচক আনিছি কোন মুদ্দা নেই লোক লোকর মৌলিক সমস্যা ମୁଁ ବାରମ୍ବାର କହିଛି ଲୋକଙ୍କର ଯାହା ଅତି ଆବଶ୍ୟକ ମୌଳିକ ସମସ୍ୟା ବିଶେଷ କରି ସ୍ୱାସ୍ଥ୍ୟ ଗମନାଗମନ ଶିକ୍ଷା ଏବଂ ପାଣି ବିଜୁଳି ଏ ମୌଳିକ 5ଟି ମୌଳିକ ସମସ୍ୟା ପ୍ରତି ଅତ୍ୟନ୍ତ ଭାବରେ ଧ୍ୟାନ ଦେବି ଗରିବ ଲୋକର ଏବଂ ଦଳିତ ଲୋକଙ୍କର ଆଦିବାସୀ ଲୋକଙ୍କ ଗରିବ ଲୋକଙ୍କର ସମସ୍ତ ସରକାରୀ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ମୋର ପ୍ରଥମ କର୍ତ୍ତବ୍ୟ ହେବ ବର୍ଷା ନିର୍ବାଚନ ଆପଣ ଯେହେତୁ ପ୍ରଥମ ପୁରା ନୂଆ କହିଲେ ଚଳେ କିନ୍ତୁ ଜନଗଣତି ଗଲା ପରେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିପାରେ କି ନା ମୁଁ 27 ବର୍ଷ ଲୋକଙ୍କ ସହିତ ଅଛି ମୋ ଛାତ୍ର ଜୀବନ ଆଜି ପର୍ଯ୍ୟନ୍ତ ଏହି ସେବାର ମାନସିକତାରେ ମୁଁ ଅଛି ମୁଁ ନୂଆ କରି ନୁହେଁ ମୋର ହେଉଛି ଜନଗଣତିଙ୍କର ନେତୃତ୍ୱ ମୁଁ ଦେଖିଛି କର୍ମବୀରକୁ ଦେଖିଛି ଗଦାଧରଙ୍କର ମୋର ତ୍ୟାଗବୀରକୁ ଦେଖିଛି ତ ଦୁଇ ଜଣଙ୍କ ନେତୃତ୍ୱ ଫେଣ୍ଟା ଫେଣ୍ଟରେ ମୋର ତିଆରି ମୋ ଲୋକଙ୍କ ପାଖରେ ସବୁଦିନ ଅଛି ଆଜି ବି ଅଛି ମରିବା ପର୍ଯ୍ୟନ୍ତ ରହିବେ ଏଥିରେ ଦ୍ୱିମତ କିଛି ନାହିଁ।